ଆସନ୍ତୁ ଆଜି ଆମେ ଗୋଲାପଜାମୁନ ତିଆରି କରିବା। ସେଥିପାଇଁ ଆମେ ପ୍ରଥମେ ଶିରା ପ୍ରସ୍ତୁତ କରି ନେବା। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଚିନି ନେଇଛି, ଗୋଟେ ଗ୍ଲାସ୍ ଜଳ ନେବା। ଆମେ ଏବେ ଗ୍ୟାସ୍ ଲଗାଇ ନେବା, ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଶିରାକୁ ମଝିରେ ମଝିରେ ଆମେ ଗୋଳେଇ ନେବା। ମୁଁ 2ଟା ଗୁଜୁରାତିକି ଛେଚି ନେଇଥିଲି, ପକାଇ ନେବା। ଶିରାକୁ ଦେଖି ନେବା ହେଲାଣି କି ନାହିଁ। ଶିରା ହେଇନି, ଆଉ 2ରୁ 3 ମିନିଟ୍ ସମୟ ଲାଗିବ। ଶିରାକୁ ଆମ ହାତରେ ଲଗେଇଲେ ଯେମିତି ତେଲନ୍ତିଆ ତେଲନ୍ତିଆ ଲାଗିବ, ଜାଣିବ ଯେ ଶିରା ହେଇଗଲାଣି। ଏବେ ଆମ ଶିରା ହେଇଗଲାଣି। ଆମେ ଶିରାକୁ ବେଶୀ ଅଠା କରିବାନି, ଏମିତି କରିବା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅଫ୍ କରି ନେବା। ମୁଁ ଗୋଲାପଜାମୁନ ପାଉଡ଼ର ୟୁଜ୍ କରିବି। ପ୍ୟାକେଟଟା 175 ଗ୍ରାମ ଅଛି। ଆମେ ୟାକୁ ଅଳ୍ପ ଅଳ୍ପ କ୍ଷୀର ଦେଇ ଚକଡ଼ି ନେବା। ମୁଁ ଏଠି ଗୋଟେ କପ୍ରେ ଅଧ କପ୍ କ୍ଷୀର ୟୁଜ୍ କରିଛି। ଗୋଟେ ଚାମଚ ଘିଅ ଦେବା, ଆକୁ ଭଲସେ ଚକଡ଼ି ନେବା। ହାତରେ କିଛି ଘିଅ ଲଗାଇ ନେବା। ଆମେ ଏମିତି ସବୁ ଛୋଟ ଛୋଟ କରି ଗୁଳା ବନେଇ ନେବା। ମୁଁ ଏମିତି ସବୁ ଗୁଳା ବନେଇ ନେବି। ଆମର ଏଠି ଗୁଳା ରେଡ଼ି ହେଇଯାଇଛି, ଆମେ ଛାଣି ନେବା। ଗ୍ୟାସ୍ ଲଗାଇ କଢ଼େଇ ବସେଇ ତେଲ ଗରମ କରି ନେଇଛି। ତେଲ ଜଷ୍ଟ ଗରମ ହେଲେ ଆମେ ଗୋଲାପଜାମୁନ ପକାଇ ନେବା। ତେଲ ଯଦି ବେଶୀ ଗରମ ହେଇଯାଏ ଆମ ଗୋଲାପଜାମୁନ ଫିଟିଯିବ। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବା। ଆମେ ୟାକୁ ଛାଣି ନେବା। ଗୋଟେ ପଟ ହେଇଗଲେ ଆମେ ଆର ପଟକୁ ଓଲଟେଇ ନେବା। ଆମକୁ ଆକୁ ଛାଣିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ଏମିତି କରି ଆମେ ଗୋଲାପଜାମୁନ ଛାଣି ନେବା। ଗୋଲାପଜାମୁନ ଆମର ଏମିତି ବ୍ରାଉନ୍ କଲର୍ ହେଲେ ଆମେ ଆକୁ ବାହାର କରି ନେବା। ଆମର ଗୋଲାପଜାମୁନ ହେଇଗଲାଣି, ଆମେ ଆକୁ ବାହାର କରି ନେବା। ଆମେ ୟାକୁ ଏମିତି ଗରମ ଗରମ ଶିରାରେ ପକାଇ ନେବା। ମୁଁ ଏମିତି ସବୁ ଗୋଲାପଜାମୁନ ଛାଣି ନେବି। ଶିରାରେ 15ରୁ 20 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବି। ଆମର ଏଠି 20 ମିନିଟ୍ ହେଇଗଲାଣି ଗୋଲାପଜାମୁନ ଶିରାରେ ପଡ଼ିବାର। ଆମର ଗୋଲାପଜାମୁନ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ଏମିତି ନୂଆ ରେସିପି ସହିତ।